ପ୍ରଥମ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ପାଣିପାଗକୁ ନେଇ ଆଇଏମ୍ଡି କଲା ହାଇ ଆଲର୍ଟ ବଜ୍ରପାତ ସହିତ ଏହିସବୁ ରାଜ୍ୟଗୁଡ଼ିକରେ କୁଆପଥର ବର୍ଷା ହେବ ଏହିସବୁ ଜିଲ୍ଲା ସାବଧାନ ମାର୍ଚ୍ଚରେ ହୋଇପାରେ ବାତ୍ୟା ବାତ୍ୟା ପ୍ରଭାବ ଆଜିଠାରୁ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ଆଜି ରାତିରୁ ପ୍ରବଳ ବର୍ଷା ସହ ପବନ ବଢ଼ିବ ଘରୁ ବାହାରିବା ମନା ହଠାତ୍ ବଦଳିଯିବ ପାଗ ମାଡ଼ି ଆସିବ ଘନ ଅନ୍ଧା କାଲିଠୁ ପୁଣି ବଢ଼ିବ ବର୍ଷାର ପରିମାଣ ତେବେ ଜାଣିବା କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଦେଇଛି କେଉଁ କେଉଁ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ସତ୍ୟ ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲ୍ରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଆଜି ରାତିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି ସେପଟେ ଆଇଏମ୍ଡିର ହାଇ ଆଲର୍ଟ ତେବେ ରାଜ୍ୟରେ ହୋଲିରୁ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଛି ତେବେ ହୋଲିରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବା ସହ ଆକାଶ ମେଘୁଆ ଥିଲା ତେବେ ହୋଲିରେ ପାଣିପାଗ ବିଭାଗ ବର୍ଷା ହେବା ନେଇ ଆକଳନ କରୁଥିବା ବେଳେ ସେମିତି ବର୍ଷା ଦେଖାଯାଇନଥିଲା ତେବେ ଆଜି ରାତିରୁ ପୁଣି ବଦଳିବ ପାଗ ରାଜ୍ୟରେ ହେବ କୁଆପଥର ମାଡ଼ ନୂଆପଡ଼ା କଳାହାଣ୍ଡି କନ୍ଧମାଳ ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ମଧୁମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏହି ବର୍ଷା କାଳବୈଶାଖୀ ଜନିତ ବର୍ଷା ହେବ ତେବେ ପବନର ବେଗ 50-60 କିଲୋମିଟର ହୋଇପାରେ ବାକି ଉପକୂଳ ପଶ୍ଚିମ ଓ ଦକ୍ଷିଣାଞ୍ଚଳ ଜିଲ୍ଲା ପାଗ ଶୁଖିଲା ରହିବାକୁ ଥିବାବେଳେ ଆକାଶ ମେଘାଚ୍ଛନ୍ନ ରହିବ ତେବେ ଆଜି ରାତିରୁ ପ୍ରାୟ ସ୍ଥିତି ବଦଳିଯିବ ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତେବେ ମାର୍ଚ୍ଚ 12 ତାରିଖ ପରଠାରୁ ସାମାନ୍ୟ ପରିବର୍ତ୍ତନ ହେବ ଏହା ପରଠାରୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ ସେପଟେ ବର୍ଷା ପରେ ପୁଣି ହେବ ନିଆଁ ବର୍ଷା ପୁଣି ବଢ଼ିବ ତାତି ଅସ୍ତବ୍ୟସ୍ତ କରିବ ଜନଜୀବନ ସତର୍କ ସୂଚନା ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।